ଆସିପାରେ। ପୂର୍ବଥର କ'ଣ ହେଇଥିଲା, ପୂର୍ବଥରକ ଆମେ ଯଦି ଦେଖିବା ପୂର୍ବଥରକ ତ ଏଇଠି ଆପଣଙ୍କର ଦେଖିପାରୁଥିବେ 6-10ରେ ଗୋଟେ ହେଉଛି ଫାଇନାଲ୍ ଆପଣଙ୍କର ଏଡ଼ିଟ୍ ଅପସନ୍ ଦିଆଯାଇଥିଲା। ତାପରେ ଆପଣଙ୍କର 6-10ରେ ପିଜିଟି ପାଇଁ ଆପଣଙ୍କର ଫାଇନାଲ୍ ଏଡ଼ିଟ୍ ଅପସନ୍ ଦିଆଯାଇଥିଲା। ତାପରେ ପିଜିଟିର ଦେଖିପାରୁଥିବେ 27-10ରେ ଫାଇନାଲ୍ ଯେଉଁ ସର୍ଟ ଲିଷ୍ଟ ହେଇଥିଲେ ପିଲା ଡକୁମେଣ୍ଟସ୍ ଭେରିଫିକେସନ୍ ପାଇଁ 27-10ରେ ସେ ରେଜଲ୍ଟ ମାନେ ଭେରିଫିକେସନ୍ ପାଇଁ ମାନେ ଡେଟା ମାନେ ବାହାରି ଯାଇଥିଲା। 27-10 ଆସିଲା ପରେ ତାପରେ ତା ପୂର୍ବରୁ ଦେଇଥିଲେ କ'ଣ 27-10 ରେଜଲ୍ଟ ବାହାରିଲା ତା ସଙ୍ଗେ
ଆପଣ ବାହାରିଥିବ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ନହେଲେ ନୂଆ ବାହାର କରିଥିବେ ଆପଣ ଫର୍ମ ଭରିଲା ପୂର୍ବରୁ ବାହାର କରିଥିବେ ଆଉ। ଓକେ, ତ ଇଏ ହେଉଛି ଆପଣଙ୍କର କ'ଣ କାଷ୍ଟ ସାର୍ଟିଫିକେଟ୍ ବିଷୟରେ। କଣ୍ଡକ୍ଟ କାଷ୍ଟ ଏଇ ଦୁଇଟା ଆପଣଙ୍କର ଜରୁରୀ ପଡ଼ିପାରେ। ଏଇସବୁ ଡକୁମେଣ୍ଟ ସବୁ ରେଡ଼ି କରି ରଖିଥାନ୍ତୁ। ଆଉ ଯଦି କିଛି ଲେଖିଲେ ଆମେ ଦେଖିବା, ଦେଲା ପରେ ଏଇ ହେଉଛି ଆପଣଙ୍କର ଲିଷ୍ଟ ପୁରାପୁରି ଦିଆଯାଇଛି। ପୂର୍ବଥର ଏଇଟା ଦିଆଯାଇଥିଲା 23 ତ 24ରେ ସେ ଆପଣଙ୍କର ଡିଟେଲ୍ସ ଆସିଯିବ। ଥ୍ୟାଙ୍କ ୟୁ।